ବର୍ତ୍ତମାନ ସମୁଦ୍ର ପଥ ଦେଇ ତୈଳ ଆମଦାନୀ କରିବ ଆଦାନୀ ଗ୍ରୁପ୍ର କ୍ରିଷ୍ଣାପଟନମ ପୋର୍ଟ। ଏଥିପାଇଁ ଅନୁମତି ପ୍ରଦାନ କରିଛନ୍ତି ସରକାର। ଏକ ବିଜ୍ଞପ୍ତି ଜରିଆରେ ସିପିଂ ଏବଂ ୱାଟରୱେ ଡିପାର୍ଟମେଣ୍ଟ ପକ୍ଷରୁ ଅନେକ ସୂଚନା ପ୍ରଦାନ କରାଯାଇଛି। କ୍ରିଷ୍ଣାପଟନମ ପୋର୍ଟକୁ 25 ଅଗଷ୍ଟ 2024 ରୁ 1 ମାର୍ଚ୍ଚ 2026 ଭିତରେ ନାଭିଗେସନ ସେଫ୍ଟି ଆଣ୍ଡ ପୋର୍ଟସ କମିଟି ସାର୍ଟିଫିକେସନର ଧାର୍ଯ୍ୟ କରାଯାଇଥିଲା। ଯେଉଁ ଅପରେସନ ହିସାବରେ ପେଟ୍ରୋଲିୟମ ଆମଦାନୀ କରିବାକୁ ଅନୁମତି ମିଳିଛି। ଆନ୍ଧ୍ରପ୍ରଦେଶ ନେଲୋରାର ଥିବା କ୍ରିଷ୍ଣାପଟନମ ପୋର୍ଟକୁ ଗତ ଡିସେମ୍ବରରେ ଅଧିଗ୍ରହଣ କରିଥିଲା ଆଦାନୀ ଗ୍ରୁପ୍। ଏ ପୋର୍ଟ ସବୁପ୍ରକାର ପାଣିପାଗରେ କାମ କରି ଆସୁଥିବା ଅନ୍ତର୍ଜାତୀୟ ସ୍ତରର ଗଭୀରତମ ବନ୍ଦର ଅଟେ। କ୍ରିଷ୍ଣାପଟନମ ପୋର୍ଟ ବର୍ଷସାରା କ୍ୟାପ୍ସାଇଜ୍ ଜାହାଜକୁ ମ୍ୟାନେଜ୍ କରିବା ନେଇ କ୍ଷମତା ରଖିଛି, ଯେଉଁଦ୍ୱାରା ଦକ୍ଷିଣ ଭାରତରେ ବିଭିନ୍ନ ଅଞ୍ଚଳକୁ ମଲ୍ଟି ମୋଡାଲ୍ କନେକ୍ଟିଭିଟି ସୁବିଧା ମିଳିଥାଏ। କ୍ରିଷ୍ଣାପଟନମ ପୋର୍ଟରେ ଅତ୍ୟାଧୁନିକ କାର୍ଗୋ ହ୍ୟାଣ୍ଡଲିଂର ସିଷ୍ଟମ ମଧ୍ୟ ରହିଛି, ଯେଉଁଠି ଅଟୋମେଟେଡ୍ ଟ୍ରାକିଂ, ରିଅଲ୍ ଟାଇମ୍ ଡାଟା ଆନାଲିସିସ୍, ସୁଗମ ଲଜିଷ୍ଟିକ୍ କୋଡିନେସନ୍, ଦ୍ରୁତଗତି, ସଠିକ୍ ଅପରେସନ୍ ଇତ୍ୟାଦି ସାମିଲ ଅଟେ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।